ମୋ ନାଁ ଜ୍ୟୋତିରାଦିତ୍ୟ ଦାସ, ମୁଁ ଯାଜପୁର ଗନ୍ଧଣରୁ ଆସିଛି, ମଧୁବନ। ଜ୍ୟୋତିରାଦିତ୍ୟ ଦାସ ନା, ବଢ଼ିଆ ନାଁଟିଏ ଜ୍ୟୋତିରାଦିତ୍ୟ। ଜ୍ୟୋତିରାଦିତ୍ୟ ମାନେ ଆଦିତ୍ୟ ସୂର୍ଯ୍ୟଙ୍କ କିରଣ, ଇଏ ଯେମିତି ନାଁ ହୁଏ ରଶ୍ମିରଞ୍ଜନ, ସେମିତି ଜ୍ୟୋତିରାଦିତ୍ୟ। କ'ଣ ଅନୁଭୂତି ରହିଛି? ଆଜ୍ଞା, 4-5 ବର୍ଷ ତଳ କଥା, ଆଉ ଆମର ଏମିତି ବାଲଗୋପାଳ ପୂଜା ହୁଏ ଆମ ଘରେ। ବାଲଗୋପାଳ ପୂଜା ପ୍ରତିବର୍ଷ ହୁଏ, ତ କିଛି ଅସୁବିଧା ଯୋଗୁଁ 2 ବର୍ଷ ହୋଇପାରିନଥିଲା ଆଜ୍ଞା। ଆଉ ଆମ ଘରେ ପୂଜାଟି ହେଲେ ମୋତେ ଭାରି ଖୁସି ଲାଗେ। ତ ଦିନେ କ'ଣ ହେଇଛି, ପୂଜା ହଉ କା ଘରେ ଟିକେ ବିଶୃଙ୍ଖଳା ସୃଷ୍ଟି ହେଲା, ଆଉ ମୋ ମନଟା ଭାରି ଦୁଃଖ ହେଲା। ମୁଁ କହିଲି ଆଉ ଆମର ଠାକୁର ଆସିଲେ ଆମ ଘରକୁ, ଆଉ ଏମିତି ଝଗଡ଼ା ହାଣ୍ଡି ହେଲା, ସିଏ ମନ୍ଦୁହ କରିଥିବେ, ମୋ ମନଟା ବି ଭାରି ଦୁଃଖ ହେଲା ଆଜ୍ଞା। ମୁଁ ରାତିରେ ଟିକେ କାନ୍ଦିକି ଶୋଇପଡ଼ିଥିଲି, ଆଉ ମୁଁ କହିଲି ପ୍ରଭୁ ଆଇଲ, ମନ୍ଦୁହ କରିକି ପଳେଇଲ। ତାପରେ ରାତିରେ ଶୋଇଛି, 2 ଜଣ ବ୍ରାହ୍ମଣ, ଜଣେ ପୁରା କଳା, ଜଣେ ପୁରା ଧଳା। ଗୋଟେ କଥା ହେଲା, ରାତିରେ ଟିକେ କାନ୍ଦିକି ଶୋଇଲ ନା ଭଲ ହେଇ କାନ୍ଦିକି ଶୋଇଲ? କେମିତି କ'ଣ କାନ୍ଦିକି ଶୋଇଲ? ନା କାନ୍ଦିଲି, ତାପରେ ଆପେ ଆପେ କେମିତି ନିଦ ହେଇଗଲା ମୋତେ। ଆଖିରୁ ଲୁହ ଆସିଥିଲା ନା ଖାଲି ଯେମିତି ବାପା ବି ଶୋଇ? ନାଇଁ, ଆଖିରୁ ଲୁହ ଗଡ଼ି ପଡ଼ିଲା, ତାପରେ ମନ୍ଦୁଘରେ ଶୋଇପଡ଼ିଲି ମୁଁ ଆଜ୍ଞା। ତାପରେ ଏମିତି ଶୋଇପଡ଼ିଲି, ସ୍ୱପ୍ନରେ 2 ଜଣ ବ୍ରାହ୍ମଣ ଆଇଲେ, ମାନେ ଏମିତି ପିନ୍ଧିକି ଧୋତି ପୋତି ପୁରା ଆଜ୍ଞା। ତାପରେ ଜଣେ କଳା ଧୋତି, ଜଣେ ଏମିତି କଳା ରଙ୍ଗ, ଆଉ ଜଣେ କଳା ରଙ୍ଗ, ଆଉ ଜଣେ ଧଳା ରଙ୍ଗ, ଜଣେ କଳା ରଙ୍ଗ ଆଉ ଜଣେ ଧଳା ରଙ୍ଗ ଆସି ବସିଲେ। ମୁଁ ତାଙ୍କୁ ଯେ ଜୁହାର ହେଲି, କହିଲି ଆଉ ଆଜ୍ଞା ଆପଣ, ଆଜ୍ଞା ମୁଁ କହିଲି ଆପଣ କେଉଁଠୁ ଆଇଛନ୍ତି? ସେ କହିଲା ତୁ ମୋତେ ଜାଣିପାରୁନୁ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଜାଣିପାରିଲିନି। କହିଲା ତୁ ମନ୍ଦୁହ କରି ଶୋଇଥିଲୁ ବୋଲି ମୁଁ ପୁରୀରୁ ଆଇଛି ତୋତେ ଦେଖା କରିବାକୁ ଆଜ୍ଞା। ମୋ ଜୀବନରେ ତ ଧନ୍ୟ ହେଇଗଲା ଆଜ୍ଞା, ମୁଁ କେବେ ଏମିତି ମୋ ଜୀବନରେ ଦେଖିନଥିଲି ଠାକୁରଙ୍କୁ ଆସିକି ମୋତେ କହିଦେଇଗଲେ ମୁଁ ତୋ ପାଇଁ ପୁରୀରୁ ଆଇଛି ତୋତେ ଦେଖା କରିକି ଯିବାକୁ। ବାସ୍ତବରେ ଇଏ ସୁନ୍ଦର ଅନୁଭୂତି, ସ୍ୱପ୍ନର ଅନୁଭୂତି ହେଲେ ମଧ୍ୟ ଏହା ସତ୍ୟ, କାହିଁକି ନା ମୋ ଭକ୍ତ କରିଲେ ଶୟନ, ମୁଁ ଚାପେ ତାହାଙ୍କ ଚରଣ। ଭାଗବତରେ ଭକ୍ତ ଯଦି ମୋତେ ଡାକିକି ଶୋଇଯାଏ, ମୁଁ ତାର ଆଉ ଚରଣ ଚାପେ କଥା ତ ବହୁତ ରହିଛି, ଅକ୍ରୂରଙ୍କ ଚରଣ ସେବା କରିଛି, ଅନେକ କଥା ଆସିଛି। କିନ୍ତୁ ଏଠି ଦେଖନ୍ତୁ, ଜଣେ ଭକ୍ତ ମନ ଦୁଃଖରେ ଶୋଇପଡ଼ିଲା, ମହାପ୍ରଭୁ ଯାଇକି ତାଙ୍କ ସ୍ୱପ୍ନରେ ଦେଖୁଛନ୍ତି, ହାଟୁ ଭଳିଆ ବଡ଼ ଅନୁଭୂତି କ'ଣ ଅଛି? ସହଜ ନୁହେଁ ମହାପ୍ରଭୁ ସ୍ୱପ୍ନରେ ଆସିବା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହେଁ? ମୁଁ କହିବାକୁ ଚାହୁଁଛି ଆଜ୍ଞା, ଆମ ଜଗନ୍ନାଥ ହେଉଛନ୍ତି ପ୍ରଥମେ ଜଗତର ଠାକୁର, ତାପରେ ମୁଁ ଜାଣେ ସିଏ ଆମ ଓଡ଼ିଆ ଘର ଠାକୁର। ଆମେ ତାଙ୍କୁ ଯେତେ ଆତ୍ମୀୟ ଭାବରେ ତାଙ୍କୁ ଡାକିବା, ସିଏ ଆମ କଥା ସେମିତି ମନେ ରଖିଥିବେ, ସେମିତି ଆମକୁ ଦର୍ଶନ ଦେଉଥିବେ, ସେମିତି କୃପା କରୁଥିବେ, କିଛି ଆପଣଙ୍କର ଅସୁବିଧା ହେବନି। ଡେଲି ଆଜ୍ଞା ସକାଳେ ଉଠିକି ଦର୍ଶନ କରି କଲେଜ ଯିବି, ସନ୍ଧ୍ୟାବେଳେ ଆସିକି ପୁଣି ଅନୁଭୂତି ଦେଖିବି, ଆଉ ଡେଲି ସନ୍ଧ୍ୟାବେଳେ ଦର୍ଶନ କରିମି, ପତାକା ପତିତ ଭବନ ନା ଚେଞ୍ଜ ହେବେ, ମୁଁ ତାଙ୍କୁ ବି ଦେଖିବି ସବୁ। ଦେଖ କ'ଣ ପଢ଼ୁଛ? ଏବେ ବିଟେକ୍ କରୁଛି। ବିଟେକ୍ କରୁଛ କେଉଁ ଲାଇନ୍ରେ? କ'ଣ କ'ଣ ଆଉ ଟିକେ, ବିଟେକ୍ କରୁଛ ବୋଲି ମୁଁ ସିଧା ଏ ବିଟେକ୍ କରୁଛନ୍ତି ଭଲ କି ଦେଖୁଛ? ହଁ, କ'ଣ କେଉଁ ଲାଇନ୍? ଇଲେକ୍ଟ୍ରିକାଲ୍ରେ କରୁଛି। ଇଲେକ୍ଟ୍ରିକାଲ୍ରେ ଭଲ ଜିନିଷଟା ଧରିଛନ୍ତି ଆଉ। ଆଉ ଇଲେକ୍ଟ୍ରିକ୍ ବିନା ତ ଅନ୍ଧାର ଟିକେ ହେଇଗଲେ, ଆମେ ସମସ୍ତଙ୍କର ମାନେ ଜୀବନ ଅନ୍ଧାର ହେଇଯାଉଛି ଏବେ। ଏତେ ଆମେ ସେତେବେଳେ ସିନା ଆମେ ଡିବି ଲଗେଇକିରି ବସିକି ଡିବି ଲ୍ୟାମ୍ପ ଲଣ୍ଠନ ଏବେ ତ ତାକୁ ଦେଖିବାକୁ ମିଳୁନି, ସପନ ହେଇଗଲାଣି। କିନ୍ତୁ ଫନି ବେଳେ ମନେ ପଡ଼ିଯାଇଛି, ମୋର ଗୋଟେ ଲଣ୍ଠନ ରଖିଥିଲି, କେଉଁ ମାନ୍ଧା ତମଳର ଭଲ ଥିଲା। 2 ଲଣ୍ଠନ, ଗୋଟେ ଡିବି ଅଛି, ପୁରୁଣା କାଳିଆ ଲୋକ କିଛି ରଖିଛନ୍ତି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ମନ ଦେଇକିରି ବିଟେକ୍ ଟାକ୍। ଆଉ କେତେ ବର୍ଷ? ଆଉ 2 ବର୍ଷ ରହିଲା ଆଜ୍ଞା। ହଉ ଭାରି ହେଇଯାଉ, ମହାପ୍ରଭୁ ଯେଉଁଠି ନା କେଉଁଠି ଗୋଟେ କୂଳରେ ଲଗେଇଦେବେ, ମନ ଶାନ୍ତି ହବ ଆଉ କ'ଣ ନାଇଁ କି? ମୁଁ ବି ଡାକିଛି ଠାକୁରଙ୍କୁ, ଇଲେକ୍ଟ୍ରିକାଲ୍ ଇଞ୍ଜିନିୟର ସହିଲେ ଏଇ ପୁରୀରେ ଗୋଟେ ଚାକିରିଟେ ମିଳିଲେ ମୁଁ ଖୁସିରେ ଚାରିପଟେ ବୁଲିକି ଡେଲି ଚାକିରି କରିବି, ଦର୍ଶନ କରିବି, ମୋ ମନ ଶାନ୍ତି। ପୁରୀରେ ମୋର ଆଚ୍ଛା ଏତିକି ଇଚ୍ଛା ଅଛି, ଜଗନ୍ନାଥ ପାଦ ପଦ୍ମ ଏତିକି ଇଚ୍ଛା ମୋର, ପାଠ ପଢ଼ୁ ପଢ଼ୁ ମୋର ପୁରୀରେ କେଉଁଠି ଗୋଟେ ଚାକିରି ହେଇଯାଏ, ମୁଁ ପ୍ରତି ସପ୍ତାହ ଆସି ମୁଁ ଦର୍ଶନ କରି ଏଠି ଯିବି। ଆଉ ପ୍ରତି ସପ୍ତାହ କ'ଣ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାର, ଏମିତି କାମ ନହେଲେ ମହାପ୍ରଭୁ ଦେଇଦିଅନ୍ତି ଯେ ଏପଟେ ମାନେ ଦେଉଳ ଦର୍ଶନ କରୁଥିବ, ସେପଟେ କାମ ହେଉଥିବ ଆଉ କ'ଣ ଯାଅ, ସେ ତ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣମାନେ ନିବେଦନ କରନ୍ତୁ, ଯଦି ହେଇଗଲା ପିଲାଟା ରହିବ ଦର୍ଶନ କରିବ। ହଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଯାଆନ୍ତୁ ବାବା।